ଭାଇ ମାନେ ଆଉ ଭଉଣୀ ମାନେ ସମସ୍ତଙ୍କୁ ମୁଁ ନମସ୍କାର କରୁଛି। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି ଭାଇ ମାନେ। ତ ଆଜି ଆଉ ଗୋଟେ ରିଆଲିଟି କହିବି ଆପଣଙ୍କୁ, ଯେଉଁଟାକି ମୁଁ ବ୍ଲଗ୍ କରିପାରିଲିନି, ବ୍ଲଗ୍ ବଦଳରେ ଆଜି ଏଇଟା ଭିଡ଼ିଓ କାହିଁ କରୁଛି ଭାଇ ମାନେ। ତ ଆପଣ ଜାଣିବା ଦରକାର ସେ ଦୁଃଖଟା କ'ଣ, କଷ୍ଟଟା କ'ଣ ଭାଇ ମାନେ। ଦେଖନ୍ତୁ, ମୋର ସାମସଙ୍ଗ ଫୋନ୍ ଆଣିଥିଲି ଭାଇ ମାନେ, ସାମସଙ୍ଗ J7 Max, ସେଇଟା ପାଣିରେ ପଡ଼ିକି ତା ବୋର୍ଡ଼ ସବୁ ସର୍ଟ ହେଇଗଲା। ଯେଉଁ ବୋର୍ଡ଼ ବି ସର୍ଟ ହେଇଗଲା, ଯେତେ ଦୋକାନ କଲି ସେ ହେଲା ବୋର୍ଡ଼ ସରିଲା, 3500 ଖର୍ଚ୍ଚ ହେବ ଭାଇ। ମୋର ତ ପଇସା ନଥିଲା, ତେଣୁକରି ସେ ଫୋନ୍ ତିଆରି ପାଇଲି, ସେ ଫୋନ୍ କଲା। ଆଉ ଗୋଟେ ଫୋନ୍ ଆଣିଥିଲି ଭାଇ ମାନେ, 2000 ଦେଇ ସେକେଣ୍ଡ ହ୍ୟାଣ୍ଡ ଫୋନ୍, 15 କାମ କରିକି 2000 ମୁଁ କରିଥିଲି। ସେ 2000 ଗୋଟେ ଆଣିଥିଲି ଆମର OPPO A3S, ଯେଉଁ ଫୋନ୍ଟାକି ଆମର ରଥଯାତ୍ରାରେ ମୋ ପାଖରୁ ମାନେ ଜାମ୍ରେ ମୁଁ ଯେତେ ଜାମ୍ରେ ପଶିଗଲି, ମୋର ଖିଆଲ ପଡ଼ିଲାନି, ମୋବାଇଲ୍ ପକୁଟରୁ ଭାଇ ଚୋରି ନେଇ ପଳେଇଲା ରଥଯାତ୍ରାରେ। ଏ ଦୁଃଖରୁ ଥାନାରେ ବି FIR ଦେଇଥିଲି ଭାଇ ମାନେ। ଆଉ ସେ FIR କପିଟା ବି ମୋ ପାଖରେ ଅଛି, ବଟ୍ ଘର ଅଛି, ମୁଁ ବାରିପଟ କରିଛି, ଆପଣଙ୍କୁ ଦେଖାଇ ପାରୁନି ଦୁଃଖର ବିଷୟ, କାରଣ ଖୋଜିବାକୁ ପଡ଼ିବ କେଉଁଠି ଅଛି ଭାଇ। ସିରିୟସଲି ଲାଇଫ୍ରେ ମୁଁ ଯେ FIR କପି ରଖିଛି ଏବଂ ତ ମୁଁ ଆଉ ଗୋଟେ ଭିଡ଼ିଓରେ ଦେଖାଇ ମୋତେ ଅଛି FIR କପି। ତ ଆଜି କହିବାର ଉଦ୍ଦେଶ୍ୟ କ'ଣ ଭାଇ ମାନେ, ଏତେ ଦୁଃଖରେ ବସିବାର ଉଦ୍ଦେଶ୍ୟ କ'ଣ ଭାଇ ମାନେ। ଦେଖନ୍ତୁ, ଆଜି ସୋମବାର, ଠିକ୍ ଅଛି, ସୋମବାରରେ ମୁଁ ସକାଳ ସକାଳୁ ମାନେ ଉଠିଲି, ଉଠିକି ମୋବାଇଲ୍ ଧରିଲି, ବ୍ଲଗ୍ କରିବି ବୋଲି ଅଲରେଡ଼ି ବାହାରିକି ଆସିଲି। କେଉଁଠିକି ବାହାରିକି, ଅଲରେଡ଼ି ମୁଁ ବାହାରି ପାରିଲି ବ୍ଲଗ୍ କରାହେବ। ତ ବାହାରିକି ଆନ୍ତେ ସିଧା ଗଲି ଶିବ ମନ୍ଦିର ଯିବା ବାଟରେ, ମୁଁ କହିଲି ଦାନ୍ତ ବ୍ରଶ୍ ନାହିଁ ନା, ଦାନ୍ତ କାଠିରେ ଆପଣମାନେ ଜାଣିଥିବେ ଗାଁ ମାନଙ୍କରେ ଦାନ୍ତ କାଠିରେ ବ୍ରଶ୍ କରନ୍ତି, ଠିକ୍ ଅଛି, ମାନେ ବ୍ରଶ୍ଟା ହେଉଛି ତାଙ୍କର ଦାନ୍ତ କାଠି। ଗୋଟେ ଗଛରୁ ଗୋଟେ ଡାଳ ଭାଙ୍ଗି ସରୁ ଡାଳ ଆଙ୍ଗୁଠି, ଏଇ ଆଙ୍ଗୁଠି ମୋଟାର ହେଇଥିବ ଭାଇ ମାନେ, ଆଙ୍ଗୁଠି ମୋଟାର, ଠିକ୍ ଅଛି, ଦାନ୍ତ କଷନ୍ତି ସେମାନେ ବ୍ଲଗ୍ରେ ମୋର ଦେଖିଥିବେ ଭାଇ ମାନେ। ତେଣୁକରି ସେ ମୁଁ ଭାବିଲି କି ସେ ଆଜି ତ ସବୁବେଳେ ଦେଖୁଛି, ଆଜି ଦାନ୍ତ କଷିଲା ଦେଖେଇବିନି, ଗଛରୁ ଡାଙ୍ଗ ଭାଙ୍ଗିଦେବି ଆଉ, ମାନେ ଯେଉଁ ଦାନ୍ତ କାଠି କରିବି ଦାନ୍ତ କଷିବିଲି ଆଉ। ମୁଁ ଚଳିବା ଭିତରେ ମୋବାଇଲ୍ଟା ମୋର ଭାଙ୍ଗିଛି ନା, ମନ୍ଦିର ଯିବା ପରେ ନା, ରାତିରେ ମୁଁ ପାଖରେ ଥୋଇକି ଶୋଇଥିଲି ଭାଇ, ସେତେବେଳେ ଭାଙ୍ଗିଛି ମୁଁ ଜାଣିପାରୁନି ଭାଇ, ତ ଆପଣଙ୍କୁ ଦେଖାଉଛି। ତ ଭାଇ ମାନେ ଆଉ ଗୋଟେ କଥା, ଯେଉଁ ରଥଯାତ୍ରା ପରେ ମୋବାଇଲ୍ଟା ଅଜିଲା ଭାଇ ମାନେ, ସେଠୁ ମୁଁ କ'ଣ କଲି, ଯେତେବେଳେ ଆସିଲି ଏ ଫୋନ୍ଟା କିଣିବାକୁ, ଗୋଟେ ଭଙ୍ଗା ଫୋନ୍, ଏ ଫୋନ୍ଟା ବି ସେଇ 2000 ଦେଇ କିଣିଥିଲି ଭାଇ ମାନେ। ଏଇଟା ହେଲା ଆମର ଭିଭୋ ଫୋନ୍ Y7-1 ଭାଇ ମାନେ। ତ ଦେଖନ୍ତୁ ଭଙ୍ଗା ଫୋନ୍ଟା ଦେଖେ ଜରି ମୁଁ ପକେଇଛି ଭାଇ ମାନେ, ଦେଖନ୍ତୁ ପୁରା ଜରି। ତ ଆଗପଟେ ଦେଖନ୍ତୁ ଏଇଠୁ କାଚ ଭାଙ୍ଗିଛି, ଆଉ ଆର ଯେଉଁ ସୁଇଚ୍ ଫୁଜ୍ ଭାଙ୍ଗି ହେଇଥିଲା ବୋଲି କିଛି ଲଗେଇନି, କାରଣ ପଇସା ଆସି କଲା ଆଉ 400 ନେବ, ପାଖରେ ନଥିଲା ବି କିଛି ଲଗେଇନି, କାଳେ ଏମିତି ଗୋଟେ ଖବର ପଡ଼ିଛି। ଆର ନେଟୱାର୍କ ବି ଭଲ ମାନେ ଆସୁନି, ଏଇଟା ଭଲ ପକେଇବି ଦୋକାନୀ କହିଲା, ମୋବାଇଲ୍ ଦୋକାନୀ କହିଲା, ତୁ ତ ଏଇଟା ପକେଇବୁ ଟୋଟାଲ ଖବର 300-400 ଖର୍ଚ୍ଚ ହେବ, ନେଟୱାର୍କ ପୁରା ସ୍ପିଡ଼ି ଆସିବ, ତେଣୁକରି ମୁଁ ବାହାରେ ଯାଇକି ଅପଲୋଡ଼ କରେ ସେଥିପାଇଁ ଭିଡ଼ିଓ ଭାଇ ମାନେ। ଏଇଟା ଆପଣଙ୍କୁ ଗୋଟେ ଭିଡ଼ିଓରେ କହିଥିଲି, ଯେଉଁମାନେ ଦେଖିନାହାନ୍ତି ପ୍ଲିଜ୍ କେବେ ଦେଖି ନେବେ ସେ ଭିଡ଼ିଓ। ତେଣୁକରି ମୁଁ ଭାଇ ଏଇ ଡାଙ୍ଗକୁ ୟୁଜ୍ କରେ ଏମିତି, ଠିକ୍ ଅଛି ଭାଇ, ମୁଁ ଦେଖୁଛି କାରଣ କେମିତି ଭାଙ୍ଗି ସେଇଟା ବି ଦେଖିବେ ନା ଭାଇ ମାନେ, କେତେ କଷ୍ଟ ହେଉଛି ମାନେ, ଗୋଟେ ଫୋନ୍ଟା କିଣିବାକୁ ଭାରି କଷ୍ଟ ଭାଇ ମାନେ। ରିଆଲିଟି ମାନେ ଫୋନ୍ଟା କିଣିଥିଲି 10 ପରିଶ୍ରମ କରିକି, ସେ ଆର ଓପୋ ଫୋନ୍ଟା କିଣିଥିଲି ବି 10-15 ପରିଶ୍ରମ କରିକି କାମ କରିକି, ତେଣୁ ସେ ପଇସା ଗଲା, ମୋବାଇଲ୍ ଗଲା, ସବୁ ଗଲା, ବଟ୍ ସେତେ କିଛି ଉପକାର ମୋତେ ମଧ୍ୟ ମିଳିଲା। 6-7 ଭିଡ଼ିଓ ଅପଲୋଡ଼ କଲି, ଇଏ ତ ଅପଲୋଡ଼ କରିବା କେତେ ଦିନ ହେଲା, ରଥଯାତ୍ରା ପରେ ମୋବାଇଲ୍ ଆସିଥିଲା, ତାପରେ ଦେଖନ୍ତୁ 15-25 ପରେ ଭିଡ଼ିଓ ଅପଲୋଡ଼ କରିଥିଲି, ଆଜିକି ହେଲା 10-12 ହେବ ଭିଡ଼ିଓ ମୁଁ ଅପଲୋଡ଼ କରିଛି। ତେଣୁକରି ଫୋନ୍ର ଅବସ୍ଥା ଦେଖ ଭାଇ ମାନେ, ଭାଙ୍ଗି ଗୁଣ୍ଡା, କିନ୍ତୁ ତା'ର ଆଙ୍ଗୁଠି ମାରି ଦେଖନ୍ତୁ, ମୁଁ ସୁଇଚ୍ ଦ୍ୱାରା ଓପନ୍ କରୁଛି ହେଲା, ଆପଣମାନେ ଦେଖିବା ଦରକାର, ଜାଣିବା ଦରକାର ମୋ ଭାଇ ମାନେ କେତେ ପରିଶ୍ରମ, କେତେ କଷ୍ଟଟା ମାନେ ଜାଣିବା ଦରକାର, ମୁଁ ସେୟାର କରୁଛି ଆଜି। ଦେଖନ୍ତୁ ଏଇଟା ଆଙ୍ଗୁଠି ମରା ହେବ, ଏଇଟା ଖୋଲିବ ଭାଇ ମାନେ, ଭାଇ ଦେଖ ଖୋଲିଲା, ଭାଇ ଦେଖ ଲାଇଟ୍ଟା ଦେଇନି ମୁଁ, ଲାଇଟ୍ଟା ଟିକେ ଲାଇଟ୍ଟା ଭାଇ ଦେଖନ୍ତୁ, ଆଉ କେମିତି ଆଉ ଫୋନ୍ ଦେଖନ୍ତୁ କେମିତି ଭାଙ୍ଗିଛି, ଏଠୁ ଭାଙ୍ଗିଛି, ଇଏ ଦେଖନ୍ତୁ 4-4 ସବୁ ଅକ୍ଷର 4-4 ହେଉଛି, 5-5 ହେଉଛି, କ'ଣ କରିବି ଭାଇ ଦେଖ, ଭଲସେ ଦେଖ ଭାଇ, ଦେଖ କ୍ୟାମେରା ଅନ୍ ହେଲା କେମିତି ଡେଉଁଛି, ଦେଖ ପିକ୍ଚର କେମିତି ଡେଉଁଛି, ଖପ ଖପ ହେଇକି ଡେଉଁଛି, କ'ଣ କରିବି ଭାଇ ଦେଖ, ଦେଖ କେମିତି ଡେଉଁଛି ଭାଇ, ଟୋଟାଲ ଉପରେ ବ୍ଲାକ୍ ହେଇଛି ଭାଇ ମାନେ, କ'ଣ କରିବି ମୁଁ କିଛି ଜାଣିପାରୁନି ଭାଇ, କାହିଁକି ଏମିତି କଷ୍ଟ ମାନେ, କହୁନି କାନ୍ଦି ପାରୁନି କି କହିପାରୁନି ମାନେ, ଟୋଟାଲ ଉପରେ ମାନେ ଏବେ 2000 ଦେଇ ତିଆରି ଥିଲି ଭାଇ, କାଚଟା ତିଆରି ଥିଲି, ଫୁଣି ଫୋନ୍ ମୋର ନୁହଁ, ଜଣେ ଭାଇଙ୍କଠୁ ମାଗିବି ବୋଲି ତମ ଫୋନ୍ଟା ଦିଏ, ମୁଁ ତିଆରିକି ଚଲେଇବି ଭାଇ ମାନେ, ଦେଖିପାରୁଥିବ ସ୍କ୍ରିନ୍ ଅବସ୍ଥା କେମିତି ହେଉଛି, କେମିତି ଭିଡ଼ିଓ ମାନେ ଏଡିଟିଂ କରିପାରେ ନା, ଭିଡ଼ିଓ ଏଡିଟିଂ କଲାବେଳେ 3-4 ଟୋଟାଲ ଉପରେ କ୍ଲିକ୍ ହେଉନି, ମାନେ ଭିଡ଼ିଓ ବି କଲା ଆସକୁ ପିକ୍ଚର ଇଏ ତ ଏମିତି ଦେଖାଯାଉଛି, ଭିଡ଼ିଓ ଟୋଟାଲ ଉପରେ ଦେଖାଯାଉନି ଭାଇ ମାନେ, ଏଇ ଟୋଟାଲ କେମିତି ଡେଉଁ ଦେଖୁଛ ନା ଭାଇ, ଦେଖ ଭଲ ଦେଖ କ'ଣ କରି ଦେଖ, ଟୋଟାଲ ସ୍କ୍ରିନ୍ କାମ କରୁନି, ସେଥିପାଇଁ ମୁଁ ଭିଡ଼ିଓ ଆଜି କରିପାରିଲିନି ବ୍ଲଗ୍। ମୁଁ ଭାବୁଛି ଆଉ ଦୋକାନ ନେବି, ଦୋକାନ ନେଲା ମାନେ କମ୍ ସେ କମ୍ ଏମିତି 2000 କହିବ, ଯଦି ଡିସପ୍ଲେ ପକେଇବ 2000 ନହେଲେ 1500 ପରେ ନେବ ଭାଇ ମାନେ, କେଉଁଠୁ ମୋର ଏମିତି ପଇସା ନେବେ ରିଏଲ ଲାଇଫ୍ରୁ, କଥା କହୁଛି ସତ କଥା ଭାଇ କହୁଛି, ମୋର ଟଙ୍କାଟେ ନାହିଁ, ଆଗ ତ ଏମିତି ଦେଖୁଛ, ଆଉ ପଶୁଟା ଯଦି କରିବି 300-400 କମ୍ ସେ କମ୍, ଯଦି ଏଇଟା ଡିସପ୍ଲେଟା 1500-1600 ଯଦି ନେବ, ତା ବାଦ ବି ସେ 2000 ଖର୍ଚ୍ଚ ହେବ, କାରଣ ଏଇଟା ହିଁ ପଡ଼ିବ ଖବରଟା, ଦୁଃଖର ବିଷୟ ମୋର ଏତେ ପଇସା ବି ନାହିଁ ଭାଇ ମାନେ।
ଦେଖୁଥିଲାଣି ପୁଅ ଅବସ୍ଥା ମୋର ପୁରା ମାନେ ଗୁଣ୍ଡା ହେଇଯିବ ମାନେ କେଉଁଦିନ ବ୍ଲକ୍ କରିବି କ'ଣ କରିବି ମୋ ମୁଣ୍ଡ କଥା ଚିନ୍ତା କଲା ଅଛି ପୁରା ମୁଁ ମୋତେ ସତରେ ସିରିୟସ୍ ମୋତେ ଖରାପ ଲାଗୁଛି ଦୁଃଖ ଲାଗୁଛି ପ୍ରଭୁ କାହିଁକି କାରଣ ଗୋଟେ ଭିଡ଼ିଓ କରୁଥିଲି ପ୍ରତିଦିନ ମୋତେ ମାନେ ଭିଡ଼ିଓ କରିବା ମୋତେ ଟିକେ ମୁଁ ଦେଖ ମୋତେ ଲାଗେ ମୋ ଭାଇମାନେ ଦେଖୁଛନ୍ତି ଆମ ନିଜ ପରିବାର ଲୋକ ୟୁଟ୍ୟୁବ୍ ମୋ ଚ୍ୟାନେଲ୍ ଯେତେ ବି ସବସ୍କ୍ରାଇବ୍ କରିନି ଯେଉଁମାନେ ଦେଖୁଛନ୍ତି ତାଙ୍କ ପରିବାରର ଭାଇ ଭଉଣୀମାନେ ଭାବିକି ମାନେ ତାଙ୍କ ପାଇଁ ଭିଡ଼ିଓ ପରିଶ୍ରମ କରୁଛି ଭାଇମାନେ ରିଅଲ୍ ଲାଇଫ୍ କଥା କହିଲି ସତ କଥା କହିଲି ଭାଇମାନେ ଆଉ ଆପଣମାନେ ଦେଖିଥିବେ ଭାଇମାନେ ଦେଖନ୍ତୁ ଫୋନ୍ର ଅବସ୍ଥା କ'ଣ ହେଇଛି ଆଉ ଦେଖନ୍ତୁ ମୁଁ ଭିଡ଼ିଓ ନ ଅପଲୋଡ଼୍ କରିବି ଦେଖନ୍ତୁ କେମିତି ଆସିବ ଦେଖିବ ମୁଁ ଦେଖାଉଛି କାଲି ଡେଉଁ ତ ଭାଇମାନେ ଜାଣିପାରୁଛୁ ଦେଖ କାଇଣ୍ଡ ମାଷ୍ଟର ପାଞ୍ଚଟା ଛଅଟା ଯଦି ମୁଁ ଗୋଟେ କ୍ଲିକ୍ କରୁଛି ଭାଇମାନେ ଏମିତି ଗୋଟେ ଆଉ କିଛି କ୍ଲିକ୍ ହେବନି ଆପରେ ଯଦି କ୍ଲିକ୍ କରିବି ଆଉ କିଛି କ୍ଲିକ୍ ହେବନି ଦେଖ ଦେଖିପାରୁଛ ନା ନାଇଁ କିଛି କ୍ଲିକ୍ ଗୋଟେ ଆଡ଼େ ମାରିଲେ ଆଉ ଗୋଟେ ଆଡ଼େ ହେଇଯାଉଛି ଭାଇମାନେ ମାନେ ମାନେ ଏତେ ଦୁଃଖରେ ବି ପ୍ରଭୁଙ୍କୁ ମୁଁ ଅନୁରୋଧ କରୁଛି ପ୍ରଭୁ ମୋତେ ଆଉ କଷ୍ଟ ଦିଅନ୍ତୁନି ଆଉ ଯେଉଁମାନେ ଦେଖନ୍ତି ପ୍ଲିଜ୍ ସମସ୍ତଙ୍କୁ ଅନୁରୋଧ କରୁଛି ସମସ୍ତେ ମୋ ପାଇଁ ଗୋଟେ ଥର ଜଗନ୍ନାଥଙ୍କୁ ଡାକନ୍ତୁ ପ୍ଲିଜ୍ ମୋ ମୋବାଇଲଟା ଏମିତି ଭଲରେ ଭଲରେ କାମ କରିଦେଇ ଆଉ ଆପଣମାନଙ୍କ ପାଇଁ ମୁଁ ଏମିତି ଭିଡ଼ିଓ ପ୍ରତିଦିନ ପୁଣି ଆଉ ଥରେ ନେଇ ଆସେ ପ୍ରଭୁଙ୍କୁ ଡାକ କେମିତି କିଛି ପଇସା ହେଇଯିବ ପୁଣି ଏଇ ଫୋନ୍ଟା ମୁଁ ତିଆରିବି କାରଣ ମୋ ପାଇଁ ଏତେ ନୂଆ ଫୋନ୍ ଆଣିବା ପଇସା ନାହିଁ ଭାଇମାନେ ଯେତେ କଷ୍ଟ ହେଉନା କାହିଁକି ଏ ଫୋନ୍ଟା ମୋତେ ତିଆରିବାକୁ ପଡ଼ିବ ଭାଇ ଯାହା ବି ହେଇଛ ନା କାହିଁକି ଏ ଫୋନ୍ଟା ତିଆରି ହେବ ତିଆରି କାରଣ ଏ ଫୋନ୍ ହିଁ ସବୁକିଛି ଭାଇ ମୋର କାଲି 10:50 ହେଇଯାଉଛି ହଉ ବୋଉ ଏତିକି କହିବି ଭିଡ଼ିଓରେ ଭାଇମାନେ ତ ଏତିକି ଜଣାଇବାର ଥିଲା ଆପଣଙ୍କୁ ଫୋନ୍ ଟୋଟାଲ୍ ଭାବରେ ଭାଙ୍ଗି ଯାଇଛି ତ ଅନୁରୋଧ କରୁଛି ଭାଇମାନେ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି ପ୍ଲିଜ୍ ଲାଇକ୍ କରନ୍ତୁ ଆଉ ପ୍ରଭୁ କମେଣ୍ଟରେ ଲେଖନ୍ତୁ ଜଗନ୍ନାଥ ମୋବାଇଲ୍ ଭଲ କରିଦିଅନ୍ତୁ ଜଗନ୍ନାଥ ବାସ ଏତିକି ଲେଖିଦିଅନ୍ତୁ ଭାଇମାନେ ଏତିକି ରହୁଛି ଭିଡ଼ିଓ ଭାଇ ନମସ୍କାର ମୋ ପରିବାରକୁ ସମସ୍ତଙ୍କୁ ଭଲରେ ଖୁସିରେ ରଖନ୍ତୁ ଜଗନ୍ନାଥ।